ତତେ କହି କିଛି ଲାଭ ନାହିଁ ବାପା ତୁ କ'ଣ ମୋ ଦୁଃଖ ବୁଝିପାରିବୁ କ'ଣ ହେଇଛି କହୁନ ବା ହେଇନି ବୋଲି କ'ଣ ବରଜାତି ଯାଇନି ନା କ'ଣ ଅସୁବିଧା ହେଇଛି କୁହ ମୋ ବାପା ହଉଛି ବହୁତ ଇଚ୍ଛାତିଆ ଜନ୍ମ ମାଟିକୁ ସେ ବହୁତ ଭଲ ପାଉଛି ବାପା ପୁଣି ଜନ୍ମ ମାଟି ଭଗବାନ ଏ ଲୋକଟା ମତେ ପୁରା ବାୟା କରିଦବ ମୋ ଯାହା ନାଗିଲାଣି ଆରେ ଭାଇ ବାୟା ନୁହଁ ଆଗ ମୋ କଥାଟା ପୁରାଟା ଶୁଣିସାର ଆରେ ମୋ ଘର ସିନା କୋଟିଆ ମୁଁ କିନ୍ତୁ ରହୁଛି ଆନ୍ଧ୍ରରେ ଏ ସରି ମୋ ଶ୍ୱଶୁର ଘର ଆନ୍ଧ୍ର ଆରେ ଏମିତି ବର୍ଡରରେ ବହୁତ ଜଣଙ୍କର ବନ୍ଧୁବାନ୍ଧବ ବାହାର ରାଜ୍ୟରେ ଅଛନ୍ତି ସେଥିରୁ ଅସୁବିଧାଟା କ'ଣ ହେଇଗଲା ଏବେ ଆନ୍ଧ୍ର ଯେଉଁ ପାଲା କରୁଛି ସେ ପାଲାକୁ ଦେଖି ମୋ ବାପା ମୋ ବାପାଙ୍କର ଆଉ ମୋ ଶ୍ୱଶୁରଙ୍କର ଗାଁ କୋଟିଆକୁ ନେଇ ଯୁକ୍ତିତର୍କ ଚାଲିଥାଏ କଥା କଟାକଟି ମୋ ବାପା ହଠାତ୍ ତାଗିକି କହିଲେ ଆରେ ବିଶ୍ୱାସଘାତକ ଆନ୍ଧ୍ରବାସୀ ତମ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ ଇଏ ହଠାତ୍ କିନା ଇଏ ସୂର୍ଯ୍ୟ ମନ୍ଦିରର ପିଉସ ତ୍ରିପାଠୀ ଭଳିଆ କ'ଣ ହେଲା ଇଏ ଥାଉ ବାସ୍ ଆଚ୍ଛା ଓ ଇଏ କ'ଣ ସମ୍ପର୍କ କାଟିଦେଲେ କିଏ ତମର ବାପାଙ୍କର ଆଉ ତମ ଶ୍ୱଶୁରଙ୍କର ସମ୍ପର୍କ କଟିଗଲା ଆଚ୍ଛା ତମ ସ୍ତ୍ରୀ ଏବେ ତାହେଲେ କେଉଁଠି କେଉଁଠି ମୋ ସ୍ତ୍ରୀ ଓବିଏସ୍ଲି ମୋ ପାଖରେ ତାହେଲେ ଅସୁବିଧାଟା ରହିଲା କେଉଁଠୁ ଅସୁବିଧା ସେଇଠି ତ ରହିଗଲା କ'ଣ ଅସୁବିଧା ରହିଲା ମାନେ ମୋ ଦୁଇ ଶାଳୀଙ୍କ ପାଖରେ ମୋ ଶ୍ୱଶୁର ଆଉ ମୋ ଶାଶୁ ଦୁଇ ଜଣ ମନା କରିଦେଲେ ଦୁଇ ଶାଳୀ ଆଉ ଆମ ଘରକୁ ଆସିପାରିବେ ନାହିଁ ନ ଛାଡ଼ନ୍ତୁ ତମର ସେଥିରେ ଅସୁବିଧା କ'ଣ ହେଇଗଲା ତମେ ତ ବାହା ତ ମୁଁ କହିକି କ'ଣଟା ଲାଭ ତମେ ବା କ'ଣଟା ବୁଝିବ ସ୍ତ୍ରୀର ଅଧ ଘର ବୋଲି ବାବୁଲା ସବୁ ବୁଝୁଛି ବାବୁଲା ତମ ଦୁଃଖଟାକୁ ବି ବୁଝୁଛି ଯଦି ବୁଝୁଛ ଆମ ଘର କାହିଁକି ମାନିବା ତମେ ଏଠି ତାଙ୍କ ମୁଖିଆକୁ ଅତି ଚର୍ଚ୍ଚା କରୁଛ ଆଉ ହେଲେ ଏଠୁ ଏତେ ଅତିଥି ଚର୍ଚ୍ଚା ଖାଇ ଆମକୁ ଏତେ ଅତିଥି ଚର୍ଚ୍ଚା କରୁଛନ୍ତି ଯେ ଆମକୁ ଆଗକୁ ଆମ ଠିକଣା ଖୋଜିବାକୁ ପଡ଼ିବ ପୁଷ୍ପାରାଜ ଏମିତି କାହିଁ କରୁଛ ଡରିଯିବି ଆଚ୍ଛା ପୁଷ୍ପାରାଜ ତମେ କ'ଣ ସବୁ କହୁଛ ମୁଁ ଟିକେ ବୁଝିପାରୁନି ମୋତେ ଟିକେ ଡିଟେଲ୍ସରେ ବୁଝେଇବ କୋଟିଆ ଆମର ଦେଖ ମୋତେ ଯାହା ନାଗୁଛି ତମେ ସେ କୋଟିଆ କୋଟିଆ ହେଇକି ଆମ ଓଡ଼ିଶାଟାକୁ ପୁରା ପଛକୁ ନେଇଯିବ ହୋ ତମେ ସିନା ରାଜଧାନୀ ବସ ତମକୁ କିଛି ମାଲୁମ ପଡ଼ୁନି ହେଲେ ନେଇଥିବା ସକାଳ ସନ୍ଧ୍ୟା ଆନ୍ଧ୍ର ଅଫିସରୁ ଆମେ ସାମ୍ନା ସାମ୍ନି କରୁଛୁ କ'ଣ ମନଉଛ ବୁଝିପାରୁନି ଆମ ମାଟିର ସୁରକ୍ଷା କଥା ଆମେ ଚିନ୍ତା କରିବୁ ତ କରିବ କିଏ କର କର ତମେ ଆରାମସେ ଚିନ୍ତା କରୁନ ଏ ତମେ ଚିନ୍ତା କରିବ କ'ଣ ଆମେ କରିବୁ ଆରେ ତମେ ତ ଚିନ୍ତା କରୁଛ ଆମ ମୁଖିଆକୁ କାହିଁକି ଚିନ୍ତାରେ ପକଉଛ ଇଏ ତମେ ବାସିନ୍ଦା ବାଲା ଯେତିକି ଚିନ୍ତା କରୁନ ଇଏ ବିରୋଧୀ ବାଲା ଯେତିକି ଚିନ୍ତା କରୁଛନ୍ତି ସତେ ଯେମିତି ସେ ପୁରା ରାଇଜଟାକୁ ମୁଣ୍ଡେଇକି ବହିଛନ୍ତି କ'ଣ ତମ ଶାସନ ଦଳକୁ ମୁଣ୍ଡେଇକି ଧରୁନାହାନ୍ତି ତମେ ଭାବୁଛ ଲୋକ କିଏ ଜାଣିପାରୁନାହାନ୍ତି ସବୁ ଜାଣୁଛନ୍ତି ଠିକ ସମୟରେ ଜବାବଟା ଦେବେ ସେମିତି କଥାବାର୍ତ୍ତା କରିବୁନି ହେଲା ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା ବୁଝିଲେ ହେଲା।